લાગી મોટી ઝાડા ફેરી ગયા છે એવી છે તો માલો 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 એ માળો એ માલો કે ମତେ ଝାଡା ଫେରେଇ ଦବ ନା ତୁମ କଥା ବୁଝିଲ ଝାଡା ନ ଫେରିବାର ପରିଣାମ ଝାଡା ଲାଗିଲାଣି କଣ କରିବି ଭିତରକୁ ଯାଏ କଣ ହଉଛି ଯାଏ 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 ବସୁଛନ୍ତି ଯାଉଛି ବେ ଛୋଟ ଛୁଆଟାକୁ ମାରିକି ପକଉଥିଲୁ ଆରେ ସିଏ ତମ ତଳ ଦେଖୁଥିଲା ବିକ୍ରିଆଟା ସଭା ସିଏ ଶୁଇକି ତଳେ ସବୁ ଦେଖୁଥିଲା ତମର ହଉ ଦେଖୁ ଭଲ ଛୋଟ ଛୁଆ ଦେଖିଲେ ସେ ଜାଣିବ ଫାଇଦା ଉଠେଇଥିଲା ସେ ମୁଁ ଆଉ କିଛି କହିବିନି।